ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ ଅପଡେଟ୍ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ରାସନ କାର୍ଡ଼ ଆପଣମାନଙ୍କୁ ଜାନୁଆରୀରେ ମିଳିବାର ଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟା ସରିନାହିଁ। ତେଣୁ ସେ ଆପଣମାନଙ୍କୁ ରାସନ କାର୍ଡ଼ ବର୍ତ୍ତମାନ ମିଳୁନାହିଁ। କିନ୍ତୁ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି କି ସେମାନଙ୍କୁ ରାସନ କାର୍ଡ଼ ଦେବା ପାଇଁ। ତେଣୁ ନୂତନ ରାସନ କାର୍ଡ଼ କିପରି, କେଉଁଠି ପାଇବେ, ସେ ବିଷୟରେ ଆସନ୍ତୁ ଜାଣିବା। ରାସନ କାର୍ଡ଼ ପାଇବାକୁ ହେଲେ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଇ ଶ୍ରମିକ ଭାବେ ପଞ୍ଜୀକରଣ କରିଥିବା ସବୁ ଶ୍ରମିକଙ୍କୁ ପିଡିଏସ୍ରେ ସାମିଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଇ ଶ୍ରମିକରେ ପଞ୍ଜୀକୃତ ହୋଇଥିବା 1 କୋଟି 30 ଲକ୍ଷ ଶ୍ରମିକ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇଥିଲା ବେଳେ ଆଉ ମାତ୍ର 1,31,000 ବାକି ରହିଛନ୍ତି। ସେମାନଙ୍କୁ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଗାଣରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ସରକାର ପ୍ରଥମେ ପ୍ରାଧାନ୍ୟ ଦେଇ ସେମାନଙ୍କୁ ଆଗ ନୂତନ ରାସନ କାର୍ଡ଼ ଦେବେ ବୋଲି ଘୋଷଣା କରିଦେଇଛନ୍ତି। ସେମାନଙ୍କୁ ସାମିଲ କରାଯିବ, ଯାହାଫଳରେ ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ମିଳିପାରିବ। ଏହା ସରକାର ଘୋଷଣା କରିଛନ୍ତି। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ରଖିଛନ୍ତି, ସେମାନେ ହୁଅନ୍ତି ଆକ୍ଚୁଆଲି ଶ୍ରମିକ, ସେମାନଙ୍କୁ ନିଶ୍ଚୟ ମିଳିବ। ତେଣୁ ଆଉ ସରକାର ବି ଘୋଷଣା କରିଛନ୍ତି, ଯେଉଁମାନଙ୍କୁ ରାସନ କାର୍ଡ଼ ମିଳିନାହିଁ, ସେମାନଙ୍କୁ ଶୀଘ୍ର ମିଳିବ। ଆଉ ଯେଉଁମାନଙ୍କର ରାସନ ଜିନିଷ ମିଳିନି, ଆଗୁଆ 3 ମାସର ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଯଦି ନୂଆ ରାସନ କାର୍ଡ଼ କରିନାହାନ୍ତି, ଏବେ ଆବେଦନ ହେଉଛି, ଆବେଦନ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ନୂତନ ରାସନ କାର୍ଡ଼ ଜାନୁଆରୀରୁ ମିଳିଯିବ। ଆଉ ଯେଉଁମାନେ ଇ କେୱାଇସି କରିନାହାନ୍ତି, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଯଦି ଆପଣଙ୍କର ଆପତ୍ତି ଅଛି, ତାହେଲେ ଆପଣମାନେ ସରକାରଙ୍କ ନିକଟରେ ଆପଣଙ୍କର ଅଭିଯୋଗ କରିପାରିବେ। ତେଣୁ ସରକାରଙ୍କର ଏ ଗୋଟେ ଭଲ ଯୋଜନା, One Nation One Ration Card, ମାନେ ଆପଣମାନେ ଯେଉଁଠି ଥାଆନ୍ତୁ, ଆପଣ ରାସନ ସାମଗ୍ରୀ ପାଇପାରିବେ, ଭାରତର ଯେକୌଣସି ରାଜ୍ୟରେ ଥାଆନ୍ତୁ। ତେଣୁ ଆପଣମାନଙ୍କୁ ଅନଲାଇନ୍ ସର୍ଭିସରେ ଆପଣମାନଙ୍କୁ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଏବେ ଆସିଛି। ଦୁଇଟା ଅଛି, ଏନ୍ ଏଫ୍ ଏସ୍ ଆଉ ସି ଏସ୍ ଏସ୍। ରାଜ୍ୟ ଆଉ ସେଣ୍ଟ୍ରାଲ ପାଇଁ ଦୁଇଟା କାର୍ଡ଼ ଅଛି। ଆପଣ ଯେଉଁ କାର୍ଡ଼ ଆପ୍ଲାଏ କରିବେ, ସେଥିରେ ପାଇପାରିବେ। ତେଣୁ ରାସନ ସାମଗ୍ରୀ ପାଇବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଏସ୍ ଏଫ୍ ଏସ୍ ବା ଏନ୍ ଏଫ୍ ଏସ୍ରେ କୌଣସିରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କଲା ପରେ ଆପଣମାନଙ୍କୁ ନୂତନ ରାସନ କାର୍ଡ଼ ମିଳିଯିବ। ନୂତନ ରାସନ କାର୍ଡ଼ ମିଳିବା ଆରମ୍ଭ ହେଲାଣି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ସରକାର ଯୋଗାଇ ଦେଉଛନ୍ତି। ଯେଉଁମାନଙ୍କ ଅଯୋଗ୍ୟ, ସେମାନଙ୍କର ଇ କେୱାଇସି ଦ୍ୱାରା ସେମାନଙ୍କର ରାସନ କାର୍ଡ଼ଟି କଟିଯାଉଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ଖୁବ୍ ଶୀଘ୍ର ନୂତନ ରାସନ କାର୍ଡ଼ ଅନୁସାରେ ସେମାନଙ୍କୁ ମିଳିବ। ଆଉ ରାସନ ସାମଗ୍ରୀ ଯେମିତି ଆଗୁଆ ସୁବିଧା ପାଉଥିଲେ ମାଗଣାରେ, ମୁକ୍ତରେ, ସେମିତି ସବୁ ପାଇବେ। ଏଇ ସରକାରଙ୍କ ବଡ଼ ଘୋଷଣା ଯେ ଆପଣମାନଙ୍କୁ ଯଦି ଶୀଘ୍ର ରାସନ କାର୍ଡ଼ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ, ଯାହାଫଳରେ ସେମାନଙ୍କର ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଦୂର ହୋଇ ସେମାନେ ଆପଣମାନଙ୍କ ଠାରୁ ସାମଗ୍ରୀ ପାଇପାରିବେ। ଯେକୌଣସି ଡିଲର ପାଖରେ ଆପଣ ନିଜର ଇ କେୱାଇସି କରିକିରି ଆପଣଙ୍କର ଯେମିତି ପୂର୍ବ ଭଳି ସୁବିଧା ପାଉଥିଲେ, ପାଇପାରିବେ। ତେଣୁ ଇ କେୱାଇସି ଡେଡ଼ଲାଇନ୍ ସରକାର ଘୁଞ୍ଚେଇ ଦେଇଛନ୍ତି ଡିସେମ୍ବରର ଶେଷ ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଇ କେୱାଇସି ଯଦି କରିନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ। କଲା ପରେ ଆପଣମାନଙ୍କୁ ବି ନୂତନ ରାସନ କାର୍ଡ଼ ମିଳିବ। ପ୍ରଥମେ ଯେଉଁମାନେ ଇ ଶ୍ରମ କାର୍ଡ଼ କରିଛନ୍ତି, ସେମାନଙ୍କୁ ଆଗ ମିଳିଯିବ, ତାପରେ ଆଉ ସମସ୍ତଙ୍କୁ ମିଳିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଜନସାଧାରଣଙ୍କୁ ସମସ୍ତ ଦେଉଛି। ଆପଣମାନଙ୍କୁ ନୂତନ ରାସନ କାର୍ଡ଼ ଜାନୁଆରୀରୁ ମିଳିବାର ଥିଲା। ବର୍ତ୍ତମାନ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ମିଳିସାରିଲାଣି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଇ ଶ୍ରମ କାର୍ଡ଼ ଯଦି ଆପଣ ଅଛି, ଆପଣ ଯଥାଶୀଘ୍ର ଯାଇକରି ଅନଲାଇନ୍ ଆବେଦନ କରିଦିଅନ୍ତୁ। ଆପଣମାନଙ୍କୁ ନୂତନ ରାସନ କାର୍ଡ଼ ସାଙ୍ଗେ ସାଙ୍ଗେ ମିଳିବ। ଆବେଦନ ମାନେ ରେଜିଷ୍ଟ୍ରେସନ, ଯେଉଁଥିରେ ହଉ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଉ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଯେକୌଣସିଥିରେ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ମିଳିଯିବ। ସରକାର ସେଇଟା ଭେରିଫିକେସନ୍ କରି ଆପଣମାନଙ୍କୁ ନୂତନ ରାସନ କାର୍ଡ଼ଟି ଦେବେ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।